ହାଏ ହ୍ୟାଲୋ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ରାକେଶ ରଞ୍ଜୁ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ ସକାଳୁ ସକାଳୁ ମୋ କାମଧନ୍ଦା ସାରିକିରି ଖାଇବା ସାରି ମୁଁ ଆସିଗଲି ଗାଧୁଆଳ ରୋଷେଇ କରିବା ପାଇଁ। ତ ଆଜି ଆମେ କୋବି ତରକାରୀ କରିବା। ତ ସେଥିପାଇଁ ମୁଁ ପିଆଜ କାଟୁଛି। ତ କେଉଁମାନଙ୍କୁ କୋବି ତରକାରୀ ଭଲ ଲାଗେ ତ ମୋତେ ନିଶ୍ଚିନ୍ତ ଜଣେଇବେ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ସେଇଟା ବି ଆପଣମାନେ ନିଶ୍ଚିନ୍ତ ମତାମତ ଦେବେ। ତ ଦେଖନ୍ତୁ ଆଜିକାଲି ତ ଶୀତ ଦିନ ଚାଲିଛି। ତ କୋବି ତ ବହୁତ କମ୍ ରେଟ୍ରେ ଏବେ ମିଳିଯାଉଛି। ତ ଆଜି ତ ଶନିବାର, ତ ଶନିବାର ତ ଆଇଁଷ ଖାଇ ହେବନି। ତ କିଛି କିଛି ଲୋକ ତ ଖାଉଛନ୍ତି, ପ୍ରାୟ 80% ଲୋକ ଖାଉନାହାନ୍ତି, ଆଉ ବାକି 20% ଲୋକ ଆଇଁଷ ଖାଉଛନ୍ତି। ତ ଯେହେତୁ ଆମେ ଶନିବାର ତ ଆଇଁଷ ଖାଉନୁ, ତ ସେଥିପାଇଁ ମୁଁ ଆଜି କୋବି ତରକାରୀ କରିବି। ତ ସେଥିପାଇଁ କି ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରିଦେଉଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚିନ୍ତ ଆପଣମାନେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଦେଖନ୍ତୁ ଏବେ ମୋର ପିଆଜ କାଟି ନେଉଛି। ତ ଆମେ ତରକାରୀ କରିବା ପାଇଁ କି ଆମର ବଡ଼ ବଡ଼ ସାଇଜ୍ 2ଟି ପିଆଜ ମୁଁ କାଟିବି। ତ ଆମର କମ୍ ଲୋକ, ତ ସେଇ ହିସାବରେ ସେତିକି କ୍ୱାଣ୍ଟିଟିରୁ ମୁଁ ନେଉଛି। ତ ଆପଣ ଆପଣଙ୍କ ଘରେ ଯେତିକି ଲୋକ ଥିବେ ସେଇ ହିସାବରେ କ୍ୱାଣ୍ଟିଟିର ପିଆଜ ନେଇ କାଟିବେ, କାଟିକିରି ପ୍ରସ୍ତୁତ କରିବେ। ତ କୋବିଟାକୁ ମୁଁ ଆଗରୁ ତେଲ କର୍ନଫ୍ଲାୱାର ଦେଇକିରି ଭଲକିନା ଛାଣି ଦେଇଛି, ଛାଣିକି ରଖିଦେଇଛି। ତ ଆପଣମାନେ ଚାହିଁଲେ ବି ଭାଜିକିରି କରିପାରିବେ। ତ ମୁଁ ଛାଣିକି ରଖିଦେଇଛି, ଦେଖିପାରୁଥିବେ। ପିଆଜ ତ କାଟୁଛି, ଏବେ ଦେଖନ୍ତୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଏମିତି ଛାଣିକିରି ମୁଁ ରଖିଦେଇଛି। ତ ସେଥିପାଇଁ କି ଟମାଟର ବି କାଟି ନେଇଛି ଗୋଟେ, ଆଉ ପିଆଜ ବି କାଟି ନେଇଛି। ଆଳୁ 2ଟା ମିଡ଼ିୟମ୍ ସାଇଜ୍ର ନେଇଛି। ତାକୁ ଆମେ କାଟିକିରି ମୁଁ କଞ୍ଚା ଆଳୁରେ ହିଁ ତରକାରୀ କରେ। ମୁଁ ଆଳୁକୁ ଭାଜୁନି, କଞ୍ଚା ଆଳୁରେ ହିଁ ତରକାରୀ କରିବି। ତ ଦେଖିପାରୁଛନ୍ତି ମୁଁ ଏବେ ଅଦା, ରସୁଣ, ଅଳ୍ପ କିଛିଟା ପିଆଜ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେବି। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆପଣମାନେ ବି ଯେତିକି କ୍ୱାଣ୍ଟିଟିର ନେଇଥିବେ, ଆପଣଙ୍କ ଘରେ ଯେତିକି ସଦସ୍ୟ 2 ଜଣ ହେଉ, 2 ଜଣ ହେଲେ ଗୋଟେ ପିଆଜ ପକାଇବେ। ଆଉ ଯଦି ଅଧିକ ଲୋକ ଥିବେ ସେଇ ହିସାବରେ ଟିକେ ଅଧିକ କ୍ୱାଣ୍ଟିଟିର ପକାଇବେ। ଆଉ ତ ଏମିତି ପକାଇକିରି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକିରି ବାଟି ନେବେ। ଦେଖନ୍ତୁ ଏମିତି ବାଟି ନେଇକିରି ମୁଁ ଏଠି ବାଟି ଦେଇଛି। ତ ଏଠି ମୁଁ ସଜାଡ଼ି ସୁଜୁଛି ଆଳୁ 2ଟା ମିଡ଼ିୟମ୍ ସାଇଜ୍ର କାଟିଛି, ଆଉ କୋବିଟାକୁ ଛାଣି ଦେଇଛି। ତେଲ ବସେଇକିରି କଢ଼େଇ ବସେଇ ଭଲକିନା ତେଲ ତାତିଲା ପରେ ଅଳ୍ପ କିଛିଟା ଜିରା ପକାଇ ନେବେ। ତାପରେ ପିଆଜ ପକାଇକି ପିଆଜ ଗୋଲ୍ଡେନ୍ କଲର୍ ହେଲା ଯାକେ ଭାଜି ନେବେ। ମୁଁ କିଛିଟା ପିଆଜ ବାଟଣରେ ବି ବାଟି ଦେଇଛି, ଅଳ୍ପ ଜଷ୍ଟ। ଆଉ ଯାହା ପିଆଜ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ତ କାଟିଥିଲି, ସେଥିପାଇଁ କି ମୁଁ ଅଳ୍ପ କିଛି ପକାଇକି ଅଳ୍ପ କିଛି ଜାରିଆକୁ ଛାଡ଼ି ଦେଇଛି। ଦେଖନ୍ତୁ ପିଆଜ ଏମିତି ଭାଜି ହେଲା ପରେ ଏମିତି ହିଁ ଗୋଲ୍ଡେନ୍ କଲର୍ ଯାକେ ଭାଜିବେ। ପିଆଜଟା ଭଲସେ ଭାଜିବା ଦରକାର। ତ କଞ୍ଚା ରହିଲେ ତରକାରୀଟା ବାଗ ଲାଗିବନି। ତ ଏମିତି ପୁରା ଭାଜି ନେବେ। ତ ଆପଣମାନଙ୍କ ଏରିଆରେ କୋବିର ରେଟ୍ କେତେ ଅଛି ନିଶ୍ଚିନ୍ତ ଜଣାଇବେ। ଆମର ଆଡ଼େ ତ 40ରୁ 50, 60 ଟଙ୍କା ଏମିତି ହିଁ କୋବି ନେଉଛି। ଏମିତି ଭାଜି ସାରିଲା ପରେ ତା ଦେହରେ ଲଙ୍କାଗୁଣ୍ଡ ପକାଇଦେବେ କଲର୍ ପାଇଁକି। ମୁଁ ଏଥିରେ ତୀଖା ଲାଲ ଆଉ ରାଗ ପାଇଁକି ବି ପକାଇ ନେଇଛି। ଯେତିକି କ୍ୱାଣ୍ଟିଟିର ଦରକାର, ଛୋଟ ଛୁଆ ଖାଇଲେ ରାଗ ଅଳ୍ପ ପକାଇବେ। ଆଉ ତାପରେ ଅଦା ରସୁଣ ପେଷ୍ଟ କରିଥିଲି ତା ଦେହରେ ପକାଇ ଦେଇଛି। ଗୋଟିଏ ତେଜପତ୍ର ହିଁ ଦେଇଛି, ଅଧିକା ଦେଇନି। ତ ଦେଖନ୍ତୁ ଏମିତି କିଛି ସମୟ ଛାଡ଼ିଲା ପରେ ଟିକେ ଜଷ୍ଟ ଫୁଟିଲା ପରେ ଲୁଣ ଆଉ ତା ସାଙ୍ଗରେ ହଳଦୀ ଗୁଣ୍ଡ ଟିକେ ପକାଇବେ। ମସଲା ଯାହା ରଖିଥିବେ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ମୋର ଜିରା ଗୁଣ୍ଡ ସରିଯାଇଥିଲା ତ ମୁଁ ଜିରା ଗୁଣ୍ଡ ପକାଇନି। ତ ମୁଁ କେବଳ ଧଣିଆ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା ଏତିକି ଦେଇକି ମୁଁ କରୁଛି। କମ୍ ମସଲା ଦେବେ, ବେଶୀ ମସଲା ଦେଲେ ଭଲ ଲାଗିବ ନା। ଯେତିକି ଦରକାର ସେତିକି ଲିମିଟ୍ ଭିତରେ ଦେଇକି ଟମାଟର ଦେଇକି ଭଲକିନା ଆଳୁ ମୁଁ କଞ୍ଚା ଦେଖନ୍ତୁ ପକାଇଛି। ମୁଁ ଟୋଟାଲ୍ ବି ଭାଜିନି କି ଛାଣିନି। ଦେଖନ୍ତୁ ଏମିତି କଷି ହେଲା ପରେ ଭଲସେ ବାଟଣକୁ କଷି ନେବେ, ଯେମିତି ବାଟଣର ଗନ୍ଧ ହିଁ ରହିବନି।
ପୁରା ଭଲସେ ସିଝିଯିବ, ଆଳୁ ସେଥିରେ କଷି ହେଇକା ସିଝିଯିବ। ତା ଦେହରେ ଗୋଟିଏ ଲଙ୍କା, କଞ୍ଚା ଲଙ୍କା ପକାଇଦେବେ ଫ୍ଲେଭର୍ ପାଇଁକି। ପକାଇଦେଇ ଏମିତି ଭଲ କିନା କଷି ନେବେ। କଷି ନେଇଲା ପରେ ତା ଦେହରେ ପାଣି ଦେଇଦେବେ। ଯେହେତୁ ଆମେ ଛାଣିଛେ ତ ସେଥିପାଇଁ ଟିକେ ଅଧିକା ପାଣି ଦେବେ, କାହିଁକିନା କର୍ଣ୍ଣଫ୍ଲୋରଟା ପାଣିକି ପିଇ ନେବ। ତ ଆମେ ଏବେ ପକାଇବା ନାହିଁ, ଛାଣିଛେ ଯେହେତୁ। ତ ତରକାରୀ ହେବାକୁ 2 ମିନିଟ୍ ଥିବ, ହେଇସାରିଥିବ, ସେତିକିବେଳେ ପକାଇବା। ଦେଖନ୍ତୁ ଏମିତି ଫୁଟିଯିବ। ତାପରେ ତରକାରୀ ହେଇ ଆସିବା ଯେତେବେଳେ ଗ୍ୟାସ୍ଟା ବନ୍ଦ କରିକି ପକାଇ ନେବେ। କୋବି ଗୁରା ସବୁ ଛଣା କୋବି ଭଲସେ ପକାଇ ନେବେ। ପକାଇକି ତା ଉପରେ ଟିକେ ଗରମ ମସଲା, ଧଣିଆ ପତ୍ର ପକାଇ ଦେବେ। ଏଇଭଳିଆ ଦେଖିବେ, ବେଶୀ ପାଣି ଦେବେନି, ଏଇଭଳିଆ ହିଁ ହେବ। ଦେଖନ୍ତୁ ଏବେ ପ୍ରସ୍ତୁତ ହେଲା। କାହାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।